ଖାଲି ଶଙ୍ଖ କ୍ଷେତ୍ରରୁ ହେବ ବିଜେଡିର ଶଙ୍ଖନାଦ। ପୁରୀ ତାଳବଣିଆରେ ପାଳିବେ ରୌପ୍ୟ ଜୟନ୍ତୀ ସମାରୋହ। ଦଳର ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ସାମିଲ ହେବେ 50,000ରୁ ଅଧିକ କର୍ମକର୍ତ୍ତା। ବିଜେଡି ପ୍ରତିଷ୍ଠା ଦିବସ ବନାମ ବିଜେପି ସତ୍ୟାଗ୍ରହ। କାଲି ରାଜ୍ୟବ୍ୟାପୀ ସବୁ ମଣ୍ଡଳ ଏବଂ ଜୋନ୍ ସ୍ତରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ପ୍ରତିବାଦ କରିବ ବିଜେପି। ସେପଟେ 28ରେ ନଡ୍ଡାଙ୍କ ଗସ୍ତ, ଚଳଚଞ୍ଚଳ ପଦ୍ମ ଶିବିର। ଗୋବିନ୍ଦ ସାହୁ ମୃତ୍ୟୁର ହେବ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ, ଜେଲ୍ ବିଭାଗ ତତ୍ପର। ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଲେଖିଲା ଚିଠି। ସେପଟେ ଜେଲ୍ରେ ମୁଲାକାତ ଡାଏରୀ ଯାଞ୍ଚ କଲା କ୍ରାଇମବ୍ରାଞ୍ଚ। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା କହିଲେ ପୋଷ୍ଟମର୍ଟମ କରିଥିବା ଡାକ୍ତର। ଓଡ଼ିଶା ଫେରିଲା ହକି ବିଶ୍ୱକପ୍ ଟ୍ରଫି। ଏୟାରପୋର୍ଟରୁ ସୋଆ କ୍ୟାମ୍ପସ୍, ସବୁଠି ଭବ୍ୟ ସ୍ୱାଗତ। ପୁଲିସ ବ୍ୟାଣ୍ଡ, ଯୋଡ଼ି ଶଙ୍ଖ, ଘୋଡ଼ାନାଚରେ ସ୍ୱାଗତ। ସାରା ରାଜ୍ୟ ପରିକ୍ରମା କରିବ ଟ୍ରଫି।